ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଯେତେ ବର୍ଷା ହେବା କଥା ଜୁଲାଇ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ, ଏବଂ ବର୍ଷା ନ ହେବା କାରଣରୁ ସାରା ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ିର ବାତାବରଣ ଦେଖାଦେଇଛି। ଦୁର୍ଭାଗ୍ୟର ବିଷୟ, ଗତ 4 ଦିନ ତଳେ ଓଡ଼ିଶାର କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁ ଯେଉଁ ବକ୍ତବ୍ୟ ଦେଲେ, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଛି। ନିର୍ଦ୍ଦିଷ୍ଟ କେତେଟି ବ୍ଲକରେ ମରୁଡ଼ି ପଡ଼ିଥିବା କଥା ସେ ଉଲ୍ଲେଖ କରୁଥିବା ବେଳେ, କିନ୍ତୁ ବାସ୍ତବ ଚିତ୍ର ତାଠୁ ବହୁତ ଭିନ୍ନ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାପତିଙ୍କର ଇଏରେ 4ଟି କମିଟି ଗଠନ ହୋଇଛି, ଏବଂ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛନ୍ତି କମିଟି। ଆଜି ମୁଁ ଯେଉଁ କମିଟିର ନେତୃତ୍ୱ ନେଇକି ଆସିଛି, ସେ କମିଟି ଆଜି ଗତ 3 ତାରିଖ ଦିନ ସେ କମିଟି ବାହାରିଛି। ଆପଣଙ୍କର କଟକ ଜିଲ୍ଲାର ଆଠଗଡ଼ରୁ ଢେଙ୍କାନାଳ, ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଆଜି ଭଦ୍ରକ ଜିଲ୍ଲା ଆସିଥିଲୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଅନେକ ଗାଁକୁ ଆମେ ଯାଇକି ବୁଲାବୁଲି କରିକି ଆସିଲୁ, ଏବଂ ପରିସ୍ଥିତି ସାଂଘାତିକ। ଏଠି ଆଉ ଧାନ ବର୍ଷା ହେଲେ ବି ଧାନ ହେବ, ଚାଷୀ ଲାଭ ପାଇବ ଏ ଆଶା ଆଉ ଦେଖାଯାଉ ନାହିଁ। ବାଲେଶ୍ୱରରେ ତ ଜଣେ ଚାଷୀ ଯିଏକି କୈଳାସ ଜେନା, ଯାହାଙ୍କର 51 ବର୍ଷ ହେଉଛି, ସେ ଚାଷୀ ତାଙ୍କ କ୍ଷେତରେ ଧାନ ଚାଷ ହୋଇନଥିବା କାରଣରୁ ସେ 60,000 ଟଙ୍କା ବ୍ୟାଙ୍କରୁ ଋଣ କରିଥିଲେ, 64,000 ଟଙ୍କା ଆପଣଙ୍କର ଫାଇନାନ୍ସ କରାଇଥିଲେ, ତା ସତ୍ତ୍ୱେ ବି ଧାନ ହେଲାନି, ସେ ଆତ୍ମହତ୍ୟା କଲେ। ତାଙ୍କ ଘରକୁ ବି ଯାଇଥିଲୁ, ତାଙ୍କର ଦୁଃଖଦ ପରିସ୍ଥିତି ଦେଖିଲୁ। ଓଡ଼ିଶାର ସରକାର, ଯେଉଁ ସରକାର 21 ବର୍ଷ ଧରିକିରି ଏଠି ଶାସନ କରୁଛି, ଓଡ଼ିଶା ସରକାର କେବଳ ଚେଇକି ଉଠେ ଯେଉଁ ସମୟରେ ନିର୍ବାଚନ ଆସେ, ଏ ସରକାର କେବଳ ଚେଇକିରି ଆସେ। ଚାଷୀ କ୍ଷେତକୁ ପାଣି ଗଲା ନଗଲା ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ୟୁରିଆ ସାର ପାଇଲା ନା ସାର ପାଇଲା ନା ନାହିଁ, ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ଧାନ ମଣ୍ଡିରେ ଠିକ୍ରେ ବିକୁଛି ନା ନାହିଁ, ତାର କିଛି ମତଲବ ନାହିଁ। ଗୋଟେ ଦରଦହୀନର ସରକାର ଓଡ଼ିଶାରେ ଶାସନ ଚାଲିଛି, ଚାଷୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ 21 ବର୍ଷ ଧରିକିରି। ଏବଂ ଆମେ ଦେଖିଲୁ ଯେ ଅନେକ ନଦୀ ନାଳ, ବୈତରଣୀ, ବ୍ରାହ୍ମଣୀ ଅନେକ ନଦୀ ନାଳ ଯାଇଛି, ଏବଂ ଯେତେ ଲିଡ୍ ପଏଣ୍ଟ ଅଛି ଭଦ୍ରକ ଜିଲ୍ଲାରେ ବି, ବାଲେଶ୍ୱର ଜିଲ୍ଲାରେ ବି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବି, ଢେଙ୍କାନାଳ ଜିଲ୍ଲାରେ ବି, ଆପଣଙ୍କର ପାଖାପାଖି 90% ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ହୋଇଯାଇଛି। ସରକାର ଲିଫ୍ଟ 21 ବର୍ଷ ଭିତରେ ଏ ସରକାର ସକ୍ଷମ ହେଲା ନାହିଁ ଯେ ଲିଫ୍ଟ ପଏଣ୍ଟ ଗୁଡ଼ାକ ସଚଳ ଯଦି କରିଦେଇଥାନ୍ତେ, ତାହେଲେ ମୋତେ ଲାଗୁଛି ଏ ଯେଉଁ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି, ବହୁତ ଚାଷୀ ତା ଦ୍ୱାରା ଉପକୃତ ହୋଇଥାନ୍ତେ। ଗୋଟେ ଲିଫ୍ଟ ପଏଣ୍ଟକୁ ସଚଳ କରିବାରେ ବି ଏ ସରକାର ଅକ୍ଷମ ହୋଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟ ଯେଉଁ ମରୁଡ଼ି ଅନୁସନ୍ଧାନ କରୁଛି, ଆଜି ଭଦ୍ରକ ଜିଲ୍ଲାକୁ ଆମେ ଆସିଛୁ, ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଓଡ଼ିଶା ସରକାର କାଳ ବିଳମ୍ବ ନ କରିକିରି ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ, ଭୟଙ୍କର ପରିସ୍ଥିତି ହୋଇଛି।